ଆଜି ମୁଁ ବହୁତ ଚାକିରି କରିଛି, ମୁଁ ଅକ୍ଟୋବର ମାସରେ ମୁଁ ବହୁତ ଖୁସି ହେଉଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ଖୁସିରେ ଲୁହ କିନ୍ତୁ ଦୁଃଖରେ ଲୁହ ନୁହଁ। ଶାଶୁ ନିଜେ ବି ଜବ୍ କରୁଛନ୍ତି ତ ସିଏ ବୁଝିପାରୁଛନ୍ତି ଯେ ମାନେ ଜବ୍ର ଭାଲ୍ୟୁଟା କ'ଣ। ମୁଁ ବି ନିଜେ ଜବ୍ କରୁଥିଲି, ଏବେ ବି କରୁଛି ଜବ୍, ତ ଜବ୍ ସହିତ ପଢ଼ାପଢ଼ି କରିବା କେତେ କଷ୍ଟ, ଆଉ ତା ସହିତ ଘର କାମ ଏସବୁ କରିବାଟା ପସିବଲ୍ ନୁହଁ। ତ ମୋତେ ସମସ୍ତେ ସପୋର୍ଟ କରିଥିଲେ, ବହୁତ ସପୋର୍ଟ କରିଥିଲେ ପରୀକ୍ଷା ଦେବା ଦିନ। ସେଥିପାଇଁ ତିନିଥରର ଆଟେମ୍ପ୍ଟ ଆଉ ତିନିଥରର ଆଟେମ୍ପ୍ଟ ପରେ ଯେତେବେଳେ ଆପଣ ଫେଲୁଅର୍ ମାରିଥିଲେ, ଇଚ୍ଛା କେବେ କେବେ ତ ଗୋଟେ ଆସିଥିବ ଯେ ନାଇଁ ଆଉ ଓପିଏସ୍ସି ବୋଧେ ମୋ ଦ୍ୱାରା ହେବନି, କିନ୍ତୁ ଏଇ ସମୟରେ କିଏ ପୁସ୍ ବ୍ୟାକ୍ ଆପଣଙ୍କୁ ଦେଉଥିଲେ ନା ୟୁ କ୍ୟାନ୍ ଡୁ ଇଟ୍? ହଁ ନିଶ୍ଚୟ, ମୋ ହଜବେଣ୍ଡ ହିଁ ମୋତେ ବହୁତ ସପୋର୍ଟ କରିଥିଲେ, ଆଉ ମୋ ବାବା ବୋଉ, ମାନେ ମୋର ପରିବାର, ମୋର ସାଙ୍ଗସାଥି ସମସ୍ତେ ମୋ ସହିତ ସଂସ୍ପର୍ଶରେ ଯେତେ ଜଣ ଆସିଛନ୍ତି, ଯେତେ ଜଣ ବି ଆସିଛନ୍ତି ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି, ଆଉ ବହୁତ ମୋଟିଭେଟ୍ ବି କରିଛନ୍ତି ଯେ ନାଇଁ ହୋଇପାରିବ, ଯଦି ଏଥର ନହେଲା ନେକ୍ସଟ ଟାଇମ୍ ହଉ, ଜବ୍ ସହିତ ବି ପଢ଼ାପଢ଼ି କରିବା ସେତିକି ସହଜ ନୁହଁ ଆଉ ଫୁଲ୍ ଟାଇମ୍ ଜବ୍ ସହିତ, ତ ସେଥିପାଇଁ ତା ସହିତ ସମସ୍ତେ ବହୁତ ସପୋର୍ଟ କରିଥିଲେ ଯେ ହଁ ଷ୍ଟାର୍ଟ କରିଛ ମାନେ ତାକୁ ଏଣ୍ଡ କରିବ ଯେମିତି ହେଲେ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏତିକି ସମ୍ଭବ ହୋଇପାରିଛି, ମୁଁ ଏଇଟା କହିବି, ପ୍ରଥମ ଆଶୀର୍ବାଦ ମହାପ୍ରଭୁ ଜଗନ୍ନାଥଙ୍କର। ତ ମୁଁ ଯେତେ ବି ମାନେ ପରିଶ୍ରମ କରେ ମୁଁ ଜାଣିଛି ଭଗବାନଙ୍କର ଆଶୀର୍ବାଦ ନଥିଲେ କିଛି ବି ହୋଇପାରିବନି। ତ ମୁଁ କହିବି ଯେ ଆମ ଘରେ ହଉ କି ମାନେ ବାପା ଘରେ ଶାଶୁ ଘରେ ସମସ୍ତେ ଭଗବାନଙ୍କୁ ବହୁତ ମାନନ୍ତି, ତ ସେଥିପାଇଁ ମୋତେ ଲାଗୁଛି ଯେ ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ ରହିଛି ଏଥିରେ। ଯେତେବେଳେ ରେଜଲ୍ଟ ଆସିବାର ଥିଲା ତ ଗ୍ରୁପ୍ରେ ସେମିତି ତ ସମସ୍ତେ କହୁଥିଲେ ଯେ ଆସିବ ଆସିବ, ତ ମୁଁ ଯେତେବେଳେ ଦେଖିଲି ରେଜଲ୍ଟ ସେତେବେଳେ ହଜବେଣ୍ଡଙ୍କ ସହିତ ଅଲରେଡ଼ି କଲ୍ରେ ଥିଲି, ତ ସେଇ ଟାଇମ୍ରେ ବହୁତ ନର୍ଭସ୍ ଲାଗୁଥିଲା, ବହୁତ ବହୁତ ନର୍ଭସ୍ ଲାଗୁଥିଲା। ମୁଁ ଷ୍ଟାର୍ଟିଂରେ ଯେତେବେଳେ ଦେଖିଲି ଜଷ୍ଟ ଏମିତି ଉପରୁ ତଳ ଯାଏଁ ବସ୍ ଦେଖିଦେଲି, ମୋତେ ଲାଗିଲା ବୋଧେ ନାହିଁ, ତ ମୁଁ କହିଲି ନାହିଁ ନାହିଁ, ତାପରେ ଭଲସେ ଯେତେବେଳେ ଦେଖିଲି ତ ଥିଲା ନା, ତାପରେ ବହୁତ କଲ୍ ସାମି, ହଁ ସିଏ ଅଲରେଡ଼ି କଲ୍ରେ ଥିଲେ, ଆସିବାର ଥିଲା ରେଜଲ୍ଟ ତ ସେ କଲ୍ରେ ଥିଲେ ଅଲରେଡ଼ି। ସେକେଣ୍ଡ କଲ୍ ମୁଁ ଶାଶୁ ଆଉ ଘର ଲୋକଙ୍କୁ, ବାବା ବୋଉ ଏମାନଙ୍କୁ ସମସ୍ତଙ୍କୁ, ନିଶ୍ଚୟ ମୁଁ ସେଥିପାଇଁ ସମସ୍ତଙ୍କୁ କହିବି ଯେ କେବେ ବି ମନୋବଳ ଦୁର୍ବଳ କରିବେନି, କାରଣ ଲାଇଫ୍ରେ ଏମିତି ହୁଏ ଯେ ହଁ ବେଳେବେଳେ ଆମେ କରିପାରନ୍ତିନି, କିନ୍ତୁ ସେଇଟାକୁ ଫେଲୁଅର୍ ବୋଲି ଭାବିବେନି, ସେଇଟାକୁ ଗୋଟେ ମାନେ ପୁସ୍ ବୋଲି ଭାବିବେ ଯେ ଯେମିତିକି ଆମେ ଟିକିଏ ପଛକୁ ଯାଆନ୍ତି ଗୋଟେ ଲଙ୍ଗ ଜମ୍ପ ମାରିବା ପାଇଁ। ତ ମୁଁ ଭାବେ ସେଇଟା ହିଁ ଗୋଟେ ସିଚୁଏସନ୍ ଆମକୁ ଫିଲ୍ କରିବା କଥା ଯେ ନାଇଁ ମୁଁ ବହୁତ ଖୁସି, କିନ୍ତୁ ମୁଁ ଯାହା ଭାବୁଥିଲି ବା ଆଶା କରୁଥିଲି ମୋ ବହୁ ତାହା ପାଇଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଠାକୁରମାନ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଖୁସିରେ ମୁଁ ଖୁସି ବି ଅଛି। ମୁଁ କହେ ଆଜିକାଲି ଯୁଗ ସମାଜ ନେଇକରି ତେଣୁକରି ତାଙ୍କ ଖୁସିରେ ମୁଁ ଖୁସି, ଆଜିକାଲି ଯୁଗ ଯେମିତି ଚାଲିଛି ପରିସ୍ଥିତି, ତେଣୁକରି ମୋ ପୁଅ ବୋଉ ଖୁସିରେ ରହିଲେ ମୁଁ ବି ଖୁସି, ମୋ ପୁଅ ବୋଉ ମୋତେ ସେମିତି କରେଇ ଦେଇନାହାନ୍ତି, ମୁଁ କାହିଁ ମିଛ କହିବି, ସେମାନେ ବି ଗୋଟେ ଲୋକ ରଖିଛନ୍ତି, ମାନେ ବହୁତ ଖୁସିରେ ଲୁହା ଆସିଯାଉଛି। ମୁଁ ଅକ୍ଟୋବର 24/10/92 ମୋ ପୁଅ ଜନ୍ମ ମାନେ ପୁଅ ହୋଇଥିଲା, ଆଜି ମୋ ବୋଉ ଚାକିରି କରିଛି, ମୁଁ ଅକ୍ଟୋବର ମାସରେ ମୁଁ ବହୁତ ଖୁସି ହେଉଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ଖୁସିରେ ଲୁହା କିନ୍ତୁ ଦୁଃଖରେ ଲୁହା ନୁହଁ। ମୁଁ କହିଲି ମୁଁ ବୋଧେ ଲକି ଲୋକ, ମୁଁ ଅକ୍ଟୋବର ସବୁ ପାଇପାରୁଛି, ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଆଶୀର୍ବାଦ, ମାଙ୍କ ଇଚ୍ଛା, ମାଙ୍କ ଦୁର୍ଗାଙ୍କର ଇଚ୍ଛା, ମୋତେ ବହୁତ ଖୁସି ଲାଗୁଛି। ଯାହା କହୁଛି ବହୁତ ଶନିବାର ବି, ଶନିବାର ବି ମୋ ପୁଅ ଜନ୍ମ ହୋଇଥିଲା, ଆଜି ବି ଶନିବାର ମୋ ପୁଅ ଏତେ ବଡ଼ ପୋଷ୍ଟରେ ପାଇପାରୁଛି, ମୋତେ ବହୁତ ଖୁସି ଲାଗୁଛି। ସେଇଦିନ ପିଲାମାନେ ଚାହୁଁଛନ୍ତି, ଯେଉଁ ପିଲାମାନେ ଯଦି ଯାହା ବୋଉମାନେ ବି ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ତାଙ୍କୁ ଶାଶୁମାନେ କି ଶ୍ୱଶୁରମାନେ ତାଙ୍କ ଫ୍ୟାମିଲି ଛାଡ଼ିବାର ଅଛି, ମାନେ ସେ ଗୋଟେ ପିଲା ଗୋଟେ ଦିଗରେ ମାନେ ଚେଷ୍ଟା କରୁଛି, ସେ ଯାଉ ଯଦି ଭଗବାନଙ୍କ ଇଏ ନା, ତେଣୁକରି ସେ ପାଇଲେ ବହୁତ ଖୁସି ହେବ ପିଲାମାନେ ବି, ତେଣୁକରି ସେଇଟା ସମସ୍ତଙ୍କ ମାଆ ବାପା ଚାହିଁବା କଥା, କହିବା କଥା ବି, ନା ଆଜିକାଲି ଯୁଗ ସମାଜ ନେଇ, ଆଉ ସେତେବେଳେ କେତେବେଳେ ଯୁଗରେ ଥିଲା ଯେ ପିଲାମାନେ ଘରେ ରହୁଥିଲେ ସେମାନେ କିଛି ଇଏ କରୁନଥିଲେ, ସେ କଥା ନୁହେଁ, କିନ୍ତୁ ଏବେ ଯେମିତି ଯୁଗ ଚାଲିଛି ସମାଜ ଚାଲିଛି ସେମିତି ସମାଜ, ହଁ ହଁ ଆଜ୍ଞା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।